ବଡ଼ ବଡ଼ ଦେଶରେ ଆସିପାରେ ମାନ୍ଦାବସ୍ଥା। ବଡ଼ ବଡ଼ ଦେଶ ମାନ୍ଦାବସ୍ଥା କାରଣରୁ ହୋଇପାରନ୍ତି ଧରାଶାୟୀ। ଭାରତରେ ଆସିବ ନାହିଁ ମାନ୍ଦାବସ୍ଥା। ଅନୁପମ ଖେର ରିପୋର୍ଟକୁ ସେୟାର କରି କହିଲେ ଜୟ ହୋ। ଶେଖର କପୁର କହିଲେ ପାଶ୍ଚାତ୍ୟ ଦେଶମାନଙ୍କ ପାଇଁ ଏହା ଏକ ଶକ୍ତ ଚାପୁଡ଼ା। ସାରା ବିଶ୍ୱ ପୁଣି ଥରେ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି। ବଡ଼ ବଡ଼ ତଥା ସମସ୍ତ ବିକଶିତ ଦେଶ ମାନ୍ଦାବସ୍ଥାର ପ୍ରଭାବରେ ଆସିପାରନ୍ତି। କରୋନା କାରଣରୁ ବିଭିନ୍ନ ଦେଶଗୁଡ଼ିକର ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା। ଏବେ ରୁଷ ୟୁକ୍ରେନ୍ ଯୁଦ୍ଧ ଏହି ବିକଶିତ ଦେଶମାନଙ୍କର ଆର୍ଥିକ ସ୍ଥିତିକୁ ଖରାପ କରିବାରେ ଲାଗିଛି। ତେଣୁ ଅନେକ ବଡ଼ ବଡ଼ ଓ ବିକଶିତ ଦେଶମାନଙ୍କରେ ମାନ୍ଦାବସ୍ଥା ଆସିବାର ଆଶଙ୍କା ନେଇ ବିଶେଷଜ୍ଞମାନେ ସମ୍ଭାବନା ବ୍ୟକ୍ତ କଲେଣି। ହେଲେ ଯଦି ଭାରତର କଥା କୁହାଯାଏ, ତେବେ ଭାରତ ପାଇଁ ମାନ୍ଦାବସ୍ଥାର କୌଣସି ବିପଦ ନାହିଁ। ଭାରତ ଏକମାତ୍ର ଦେଶ ହେବ ଯାହାକୁ ମାନ୍ଦାବସ୍ଥା ସ୍ପର୍ଶ କରିବାର ସମ୍ଭାବନା ନାହିଁ। ବ୍ଲୁମବର୍ଗ ପକ୍ଷରୁ ଏକ ନୂଆ ରିପୋର୍ଟ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଭାରତରେ ମାନ୍ଦାବସ୍ଥା ଆସିବାର ସମ୍ଭାବନା ଆଦୌ ନାହିଁ। ଏହି ରିପୋର୍ଟରେ ଏସିଆର ଅନ୍ୟ ଦେଶମାନଙ୍କରେ ଆଗାମୀ ଦିନରେ ଆର୍ଥିକ ବ୍ୟବସ୍ଥା ଖରାପ ହେବାର ଆଶଙ୍କା କରାଯାଇଛି। ଫିଲ୍ମ ଅଭିନେତା ଅନୁପମ ଖେର ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ବ୍ଲୁମବର୍ଗର ଏହି ରିପୋର୍ଟକୁ ସେୟାର କରିଛନ୍ତି। ଏହି ଗ୍ରାଫକୁ ସେୟାର କରି ସେ ଲେଖିଛନ୍ତି ଯେ ଏହି ଗ୍ରାଫକୁ ଦେଖନ୍ତୁ। ବ୍ଲୁମବର୍ଗ ସର୍ଭେ ଅନୁସାରେ ଭାରତରେ ମାନ୍ଦାବସ୍ଥାର ସମ୍ଭାବନା ବାକି ଦେଶ ତୁଳନାରେ ଶୂନ ରହିଛି। ବ୍ଲୁମବର୍ଗର ଏହି ରିପୋର୍ଟରେ କୁହାଯାଇଛି ଯେ ଅତ୍ୟନ୍ତ ଦୟନୀୟ ଆର୍ଥିକ ସ୍ଥିତି ଦେଇ ଶ୍ରୀଲଙ୍କା ଗତି କରୁଛି। ଏହି କାରଣରୁ ଶ୍ରୀଲଙ୍କାରେ ଆଗାମୀ ବର୍ଷ ମାନ୍ଦାବସ୍ଥା ଦେଖାଯିବ। ଶ୍ରୀଲଙ୍କାରେ ମାନ୍ଦାବସ୍ଥା ଆସିବାର ସମ୍ଭାବନା 85% ବୋଲି ଏହି ରିପୋର୍ଟରେ କୁହାଯାଇଛି। ସେହିପରି ନ୍ୟୁଜିଲାଣ୍ଡରେ 33%, ଦକ୍ଷିଣ କୋରିଆ ଓ ଜାପାନରେ ମାନ୍ଦାବସ୍ଥାର ଆଶଙ୍କା 25-25% ରହିଥିବା ରିପୋର୍ଟରେ କୁହାଯାଇଛି। ସେହିପରି ଚୀନ, ହଂକଂ, ଅଷ୍ଟ୍ରେଲିଆ ଓ ତାଇୱାନରେ ମଧ୍ୟ ମାନ୍ଦାବସ୍ଥା ଆସିବାର ଆଶଙ୍କା 20% ରହିଥିବା ରିପୋର୍ଟରେ ଦର୍ଶାଯାଇଛି। ପାକିସ୍ତାନରେ ମଧ୍ୟ ମାନ୍ଦାବସ୍ଥା ଆସିବାର ଆଶଙ୍କା 20% ରହିଛି। ମାଲେସିଆରେ ମାନ୍ଦାବସ୍ଥା ଆସିବାର ସମ୍ଭାବନା 13% ରହିଥିବା ବେଳେ ଭିଏତନାମ ଓ ଥାଇଲାଣ୍ଡରେ ଏହାର ଆଶଙ୍କା 10-10% ରହିଥିବା ରିପୋର୍ଟରେ ଦର୍ଶାଯାଇଛି। ହେଲେ ଭାରତରେ ଆଦୌ ମାନ୍ଦାବସ୍ଥା ଆସିବାର ସମ୍ଭାବନା ନାହିଁ ବୋଲି ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ଅନ୍ୟପକ୍ଷରେ ଫିଲ୍ମ ନିର୍ଦ୍ଦେଶକ ଶେଖର କପୁର ଅନୁପମ ଖେରଙ୍କର ଏହି ଟ୍ୱିଟ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଅନୁପମ ଖେର ଧନ୍ୟବାଦ। ଭାରତକୁ ସବୁବେଳେ ତଳକୁ କରିବାକୁ ଚେଷ୍ଟା କରିଆସୁଥିବା ପାଶ୍ଚାତ୍ୟ ଦେଶମାନଙ୍କ ଉପରେ ଏହା ଏକ ଶକ୍ତ ଚାପୁଡ଼ା। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।